ଥିଲା ନିର୍ବାଚନୀ ମଣ୍ଡି। ପଦ୍ମପୁର ନିର୍ବାଚନ ମୈଦାନରେ ଧାନ ମଣ୍ଡି ତାତି ଘୋଷିତ ତାରିଖ ପୂର୍ବରୁ ଖୋଲିଲା ମଣ୍ଡି। ଷ୍ଟେଜ୍ ମ୍ୟାନେଜମେଣ୍ଟ ପାଇଁ ଜୋରଦାର ପ୍ରଚେଷ୍ଟା ସତ୍ତ୍ୱେ ଚାଷୀ ଅସ୍ତବ୍ୟସ୍ତ, ମଣ୍ଡିଗୁଡ଼ିକରେ ଅବ୍ୟବସ୍ଥାର ପାହାଡ଼। ଚାଷୀଙ୍କ ଚାପରେ ନଭେମ୍ବର 21ରୁ ବରଗଡ଼ ଜିଲ୍ଲାର ସବୁ ମଣ୍ଡି ଖୋଲିବା ପାଇଁ ନିଷ୍ପତ୍ତି ନେଲା ଜିଲ୍ଲା ପ୍ରଶାସନ। ବରଗଡ଼ରେ କିଣାବିକା ପ୍ରକ୍ରିୟା ଆରମ୍ଭରୁ କି ପୁଣି ବରଗଡ଼ ଜିଲ୍ଲାର ଚାଷୀଙ୍କୁ ପ୍ରତାରିତ କରିଛନ୍ତି ରାଜ୍ୟ ସରକାର। ଜିଲ୍ଲାରେ ଧାନ କିଣାରେ ନିୟୋଜିତ ସମବାୟ ସମିତି, ସ୍ୱୟଂ ସହାୟକ ଗୋଷ୍ଠୀ ଆଦି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ରହିଛି। କିପରି ମଣ୍ଡିରୁ ଶୀଘ୍ର ଧାନ ଉଠିବ, ମିଲର୍ସମାନେ ଏନେଇ ଧ୍ୟାନ ଦେବାକୁ ଏହି ଚିଠିରେ ଉଲ୍ଲେଖ କରାଯାଇଛି। ଶୃଙ୍ଖଳିତ ଧାନ ସଂଗ୍ରହ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିବାର ପରୋକ୍ଷ ଉଦ୍ଦେଶ୍ୟ ନେଇ ପ୍ରଶାସନ କାର୍ଯ୍ୟ କରୁଥିବା ଚାଷୀ ସଂଗଠନର ଅଭିଯୋଗ। ଯେନ୍ ଗୋଦାମ ବି ବନିଛେ ବିଭିନ୍ନ ପ୍ରକାର ସେଟା ଭାଙ୍ଗି ରୁଚି ଗଲାନ, କିଛିଟା ହେଇଛେ ସେ ଆଜବେଷ୍ଟର ଦିଆ ହେଇଛେ, ତଥାପି ସେନ ଧାନ ପକାଲେ ବି ବେଶୀ ଭିଡ଼ ହଉଛେ ଆଉ ଧାନ ସବୁ ଭିଜି ଯାଉଛେ। କେନ୍ତା ନି ଭିଜିବାର କଥା ସେ ହିସାବରେ ରହିବାର କଥା ବର୍ଷା ହେଲେ, ଆଉ ଏତିକି ଦିନ ହେଲା ପରେ ବି ଯେନ୍ ମାନେ ବି ପରିଚାଳନା କରୁଛନ୍ କାଣା ସମସ୍ୟା ଅଛି ଯେ ବିଭିନ୍ନ ସମସ୍ୟା ମାନେ ଫେର ମୁଡ଼ ଟେକୁଛେ ଆଉ କେବେ ବି ତାର ସମାଧାନ ନି ହେବାର। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ନାନା ପ୍ରକାର ସମସ୍ୟା ଯୋଗୁଁ ଧାନ ସଂଗ୍ରହ ବିପର୍ଯ୍ୟସ୍ତ ହେବା ନେଇ ଆଶଙ୍କା ଦେଖାଦେଇଛି। ପୂର୍ବ ବର୍ଷ ଭଳି ଚଳିତ ଖରିଫ ସିଜନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ ସଂଗ୍ରହ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଧାନ ସଂଗ୍ରହ କେନ୍ଦ୍ରରେ ଭିତ୍ତିଭୂମି, ବସ୍ତା, ତାରପୋଲିନ ସହ ପାନୀୟ ଜଳ, ଟଏଲେଟ୍ ସୁବିଧା, ଚାଷୀଙ୍କ ପାଇଁ ବିଶ୍ରାମ ଆଶ୍ରୟସ୍ଥଳୀ ଭଳି 16 ସୁବିଧା କରିବା ପାଇଁ ଯୋଗାଣ ବିଭାଗ ପ୍ରମୁଖ ସଚିବ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ, କିନ୍ତୁ ଝାରବନ୍ଦ ବ୍ଲକ ଅନ୍ତର୍ଗତ ବିଳାସପୁର ଧାନ ସଂଗ୍ରହ କେନ୍ଦ୍ରରେ କୌଣସି ବ୍ୟବସ୍ଥା ହୋଇଥିବା ଭଳି ଚିତ୍ର ଦେଖିବାକୁ ମିଳିନି। ଇନ ତ ହେନ୍ତି ପାନୀର ବ୍ୟବସ୍ଥା ଏନ କିଛି ନେନ, କିନ୍ତୁ ଗୋଦାମ ଘର ରିପେୟାରିଂ ହେଇଛେ, ଟେମ୍ପରାରି କାମ ହେଇଛେ, ଯେନ୍ କାମ ଲାଗିକି ହାତେ ଭାଙ୍ଗିକରି ବହୁତ ଦିନ ହେଲା ପଡ଼ିଛେ, ଅଥଚ ତାର ରିପେୟାରିଂ ନି ହେବାର, ଧାନ ପକାଲେ ବି ଧାନ ଭିଜିକରି ରହୁଛେ। ଯେହେତୁ ଇନ ମଣ୍ଡିରେ ଖୋଲା ହେଇଛେ ତାର ବ୍ୟବସ୍ଥା କିଛି ନି ହେବାର, ସେଥିଲାଗି ସରକାର ଫେଲ। ପାକିଟ କେ 2 କେଜି କୁଇଣ୍ଟାଲ କେ ନେଇ କଟନି ଦେଲେ ନେଇ ନିଅନ, ସେଟା ଖରାପ ଧାନ ବୋଲି ଥୋ କହିବେ। କେତେ ଦିନ ଯାଏ ଧାନ ପଡ଼ି ରହିଛି? ହେ ମାସେ ତକ ରହିଯାଉଛେ ନି। ସେହିପରି ଏ ଦୃଶ୍ୟ ହେଉଛି ଲକ୍ଷ୍ମାରା ଅଞ୍ଚଳର ମାର୍କେଟ ୟାର୍ଡ। ଏଠି ଧାନ କିଣିବା ପାଇଁ ନା କୌଣସି ଅଧିକାରୀ ଅଛନ୍ତି, ନା କୌଣସି ବ୍ୟବସ୍ଥା ଅଛି। ଜିଲ୍ଲାରେ 3 ଦିନ ହେଲା ମଣ୍ଡି ଖୋଲିଲାଣି, ହେଲେ ଏଠାରେ ଏବେ ଯାଏଁ ମଣ୍ଡି ଖୋଲିନାହିଁ। କୁଇଣ୍ଟାଲ କୁଇଣ୍ଟାଲ ଧାନ ବାହାରେ ପଡ଼ି ରହିଛି। ଇଏ ହେଉଛି ପଦ୍ମପୁର ବ୍ଲକ ସତୀଭଟାସ୍ଥିତ ମଣ୍ଡି। ଚାଷୀ ଧାନ ବିକ୍ରି ପାଇଁ ଆସିଥିବା ବେଳେ ଧାନ ଉତ୍ପାଦନ ଅନୁସାରେ ଟୋକେନ୍ ଆସିନଥିବା ଅଭିଯୋଗ ହୋଇଛି। ଧାନ ପଡ଼ି ରହିବା ଯୋଗୁଁ ଚାଷୀ କମ୍ ଦରରେ ଦଲାଲ ପାଖରେ ବିକ୍ରି କରିବାକୁ ବାଧ୍ୟ ହେଉଛି। ଚାଷୀଙ୍କ ଉପରେ ସମସ୍ୟା, ଆଜି 200 କୋଟି ଟଙ୍କା ଆପଣଙ୍କର ଇନପୁଟ ସବସିଡି ପାଇଁ ଯେଉଁ ଘୋଷଣା କଲେ 200 କୋଟି ଟଙ୍କା, ତା ଚାଷୀଙ୍କ ଉପରେ ବିଲକୁଲ ପ୍ରଭାବ ପଡ଼ିଲା ନାହିଁ। ଆନ୍ଦୋଳନ ଆଜି ବି ବସିଛି, ଆଉ ନିଶ୍ଚିତ ଭାବରେ ଚାଷୀ କୂଳ ମଧ୍ୟ ଉଚିତ ଜବାବ ଦେବେ ପଦ୍ମପୁର ଉପନିର୍ବାଚନରେ। ମୁଁ କହୁଛି ଚାଷୀ ଭାଇମାନଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ବିଜୁ ଜନତା ଦଳ ସରକାର ହିଁ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଏ ବିଶ୍ୱାସ ଭରସା ସମସ୍ତଙ୍କର ଅଛି, ପଦ୍ମପୁର ବାସୀଙ୍କର ମଧ୍ୟ ଅଛି। ବିଧାନସଭାରେ ମଧ୍ୟ ଉଠିଛି ଚାଷୀଙ୍କ ସମସ୍ୟା, ଆଉ ଏନେଇ ବିଧାନସଭା ହୋଇଛି ହୁଲସ୍ତୁର। ଏ ବର୍ଷ ରାଜ୍ୟରେ 16,99,000 ଚାଷୀ ପଞ୍ଜୀକୃତ କରିଥିବା ବେଳେ ପ୍ରଥମ ଦଫାରେ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଓ ସମ୍ବଲପୁର ଜିଲ୍ଲାର 3,39,506 ଚାଷୀ ଧାନ ବିକ୍ରି କରିବେ। ପଦ୍ମପୁରରୁ ସୁରେନ୍ଦ୍ର ବାରିକ, ତରୁଣ ସାହୁ, ସୌମ୍ୟ ରଞ୍ଜନ ଧଳଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।